चल खेल जा ला खेल जा ना पके जा जा हम तो छुआ खाली सब तो छुआ के प्रोडक्शन कर छु भाई हां पका बॉल दो बॉल दो बॉल दो बॉल बड़ी बॉल लगा अरे राजा ए ये डिगे सुले तक साडी पड़ो अरे आका रोड चढ़ दे ते क्या धरियो ते क्या बॉल धरियो बा बुलिया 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 बड़ा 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 जा बड़ा जा पट्टा बाजू पट्टा बाजू सोई पड़ी पार्टी गोल खेले सोई पड़ी आ करी खेल हां आ करी खेल बड़ा बॉल बड़ा बॉल ले बगे जा बगे जा बड़ा बॉल बड़ा बॉल ए बापे रास्ते अरे पार्टी गोल खेल खाली हैंडलटा ही जो हैंडलटा आउट कोठा दे पके देले ही जो नुआ कटिंग हम नुआ हैंडल पड़ो ना नुआ हैंडल पड़ो नुआ हैंडल पड़ो टोटल से खोलियो अटा पर कटिंग नुआ पड़ो जा धरा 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 बार रह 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 बढ़िया बढ़िया चल चल सिंगल चल सिंगल चल ରସଲୋଡ଼ର ମେନୁ ସେଇଠି ମାଲିଆ ଫାଟଟା ପକେଇ ପଡ଼ିଥିଲା ଭୁଟାନ ଆଇଲା ପୁଣି ଦେ ଅକ୍ଷୟ ଗୁଡ଼ାକ ଟିକେ ଜାଣିପାରିଲାନି ଖାଲି ଭୁଟାନ आकाश को नुआ बल आकाश गोटे ओवर दियो आकाश टे अने हदलु इटे दात बुले दलु हाँ चार गला किसी ना गोटा गला गला कौन डोल ढुक रन अच्छी माडब तापटू आप माडब कामुटी पका बड़े बड़े शॉट बड़े बड़े मार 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 अरे सीधा चौड़ा पकड़ दे जाम हो सियाड़ नो इतो से गार पर सब कोड़ पड़ी तो ना गार पटान दे कोड़ गार पड़ी तो बड़ा बड़ा सर बड़ा सर बड़ा सर पड़े ला बड़े आज बड़ा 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 तो गार जो ट्रक गोटे सीधा टांते से पड़ो बड़ा बैटिंग बड़ा बैटिंग पा बा जो सर पा कितना जो सर पा पा बा जो सर पगा बढ़िया जे
ନଣ୍ଡା ବିବୁ ଇନଭାଇଟ୍ କରୁ ବଡ଼ା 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 ଆରେ ବେ ଆ ବଡ଼ା ରେ ଜନ ଜୋର ବା ଜୋର ବା ଜୋର ସର ବକା ବଡ଼ା ବାଲେ ବଡ଼ା ବାଲେ ବଡ଼ା ବାଲେ ବଡ଼ା ବାଲେ ବଡ଼ା ପକା ଜୋର ବା ଜୋର ପକା ଲାଷ୍ଟ ଓଲ ବି ପକା ବଢିଆ ସଟ୍ ବଢିଆ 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 ବଲ୍ ଆଣ ଖୋଜିକି ଆଣ ଯାଉ ଜଲ୍ଦି ବଢିଆ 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 ବାହାରୁ ବାହାର କର ଦୌଡ଼ି ଆସିବ ଗୋଟେ ସ୍ଲୋଟା ପକାନ୍ତ ବାହାରକୁ ଆଗେ ଧରିଛି ଫୋନ୍ କର ଧରିଛି ସିଲେଇ କରିଛି ସ୍ଲୋଟା ଦେ ବାପି ଯାଇକି ଦେବେ ଯଦି ଗଲା ଏଇ ବାପି ଏବେ ତୁଷାର ଅଛି ପକାଅ ଟିଙ୍ଗିରି ଅଛି ତୁ ବାପି ଯାଉ ଟିଙ୍ଗିର ତୁଷାର ଗୋଟେ ପକେଇବେ ରହିତା ମାଉ ତ ସହିଲା ଆଉ ରହିତା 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 ହଁ ହଁ ନିଶ୍ଚିତ ନିଶ୍ଚିତ ଦେବ ରୁଦ୍ରପୁର ଅଛି ଫେରି ଆରେ ତାଙ୍କୁ ବାଉଣ୍ଡ୍ରି ଲାଇନ୍ କ୍ୟାଚ୍ ଛାଡି ଦିଅ ଖାଲି ମୋଡ଼ୁଛି ବଲ୍ ସିଧା ପେସ୍ ମୋଡ଼ୁଛି ବଲ୍ ମୋଡ଼ିବ ପାନ ସିଧା ନଣ୍ଡା ବିଭୁ ଫୋନ୍ କରିଦେଲୁ ପଠାଉଛି ଜାକିଯା ବାଡ଼େଇ ଛାତି ମାଡ଼ିକି ରଖିଦେ ଭଲ ପକଉଛ ଆଉ ଜୋରେ ଆଉ ଜୋରେ ସେ ତ ଗୋଟେ ଦେଖି ଦେଇ ଯିବା ନକରା ଯୋଉ ବାଲିନ୍ଦ୍ର ଯିବି ସକାଳେ ମ୍ୟାଚ୍ରେ ନହେଲେ ରହିବେ ସକାଳେ ମ୍ୟାଚ୍ରେ ଆଉ କେଞ୍ଚି ଆଉ ଆରେ ଏଇ ବେଜି
ସେନ୍ଦ୍ର ପାଞ୍ଚ ନା କି ତମେ ପାଞ୍ଚ ନା ଭଲ ଲାଗିବ ଖେଳ ଦେଖିଲେ ଜୋଶ ଅଛି ଆଠ ତିରିଶ ଖେଳି ଚାଲିବ ଭାଇ ମାରିଯା ମାରିଯା ଭାଇ ମାରିଯା ବଢିଆ ବଲ୍ ପଡୁଛି ପକେଇ ଯା ଆରେ ୱାଇଡ ଅଛୁ କହିଲୁ ଅମ୍ପେୟାର କହ ୱାଇଡ ଦି ଓଭର ଥିବ ପାଞ୍ଚ ହଁ ମାଲିଙ୍ଗାର ଗୋଟେ ମାଲିଙ୍ଗା ଗୋଟେ ପକେଇବା ତୁଷାର ଥିବ ମାଲିଙ୍ଗା ଟିଙ୍ଗିରି ତୁଷାର ମାଲିଙ୍ଗା ସତୁରି ନା ମାଲିଆର ଗୋଟେ ପରେ ଏଠି ପକେଇଦେଲେ ହେଇଯିବ ଷ୍ଟ୍ରାଟେଜି ସେଇଆ ନା ମଇଦାନ ଉପରେ ଯିବି ପଛ ଦେଖି ପିନ୍ଧିଲେ ମାଷ୍ଟର ଉଡୁନି ପୁରା ମାଷ୍ଟର ଇଏ ଗୋପବନ୍ଧୁ ଦାସ ଲଗେଇବେ ତାକୁ ଟିଙ୍ଗି ରହୁ ଭାଇ ତାହେଲେ ଏଥିରେ ସେ ଭିଡ଼ିଓ କଲ୍ କରିଦେଉଛି ତୁ ଆଉ ଟିଙ୍ଗିରୁ ସବୁ ପକେଇ ତୋର ଅସୁବିଧା ଅଛି ଗରମ ଅଛି ଆଉ ସବୁ ଜାଣି ଦୌଡ଼ିକା ଆଉ ଭାଡ଼ି ପାରିନା ବୋଲି ଆରେ ଫାଙ୍କା ହୁଅ ଜଲ୍ଦି ହଇ ସାଢେ ଆଠ ହେଲା ଆରେ ଆକୁ କୁଆଡେ ନେଇକି ଆସିବ ନା କିଛି ନା ଦୌଡ଼ି ଠୁଙ୍ଗ ଖୋଲା ହେଇଛି ଠିଆ
ସାଧା ଧୀରେ ପକା ସିତ ପକେଇ ଲାଡି ମାଡ ଗଲେ ତୁ ତା ଜାଗା ଯିବୁ ନା ନାଇଁ ତା ଜାଗାରେ ଖେଳିବୁ ସିଏ ଯେ ନୂଆ ଖେଳୁଛି ତ କହିକି ପକେଇବ ବୟସ ହେଲାଣି ଚେୟାର ଖଣ୍ଡ ଦେଇକି ବସେଇ ଶଙ୍ଖ ଆଖିଆ ନା ଶଙ୍କା କିଆ ସ୍ପେଲିଂ କଲୁ ଶଙ୍କା ସ୍ଲୋ କାଇଁ ପକେଇଲ ଭାଇ ଆଉ ସିଙ୍ଗଟା ପକଉଥିଲ ଆରେ ବା ବଢିଆ ରେ ବଢିଆ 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 ବୁଲି ବଢିଆ ତୋତେ ଝିଅ କହିକି ବୋଲିଂ କରି ବୋଲି ବୁଲି ପକେଇବ ଜ୍ଞାନ ବିଜ୍ଞାନ ଧରିଛି ତାଳି ହବ।
ସଟ୍ ରେ ଭାଇ ବଢିଆ ସଟ୍ ବଢିଆ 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 ମୁଁ କହୁଥିଲି ସେ ଦୁଇଟି ଗଲା ପାଖକୁ ପୁଣି ଗଲା ଆଉ ଗୋଟେ ସଟ୍ ରେ ଭାଇ ସଟ୍ ବଢିଆ ସଟ୍ ରେ ଭାଇ ବଢିଆ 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 ସଇଲାଟି ନା ଆଉ ଟିକେ ହ୍ୱାଇଟ୍ ରହିଲେ ଦେ ଭାଇ ଗୋଟେ ପକେଇ ଦେ ଆଉ ବାହାରିଲା ଚାଲ ପଳେଇଆସ ଏଇ